କରୋନା ଭୟରେ କେହି ଉଠାଇଲେନି ଶବ। 8 ଘଣ୍ଟା ଧରି ଘରେ ପଡି ରହିଥିବା ପରେ ଶେଷରେ ଅନୁଗୁଳରୁ କର୍ମଚାରୀ ମାନେ ଆସି ମୃତଦେହକୁ ଉଠାଇଲେ। ଏପରି ଘଟଣା ଦେଖିବାକୁ ମିଳିଛି ଆଠମଲ୍ଲିକ ଏନ୍ଏସି 3 ନମ୍ବର ୱାର୍ଡର ଟାଙ୍ଗିଆନିଶା ବସ୍ତିରେ ରହୁଥିବା ଉଜ୍ଜଳା କର ଗତ କିଛି ଦିନ ପୂର୍ବରୁ ଟ୍ରେନରେ ଖସି ପଡି ଗୁରୁତର ଭାବେ ଆହତ ହୋଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ବୁର୍ଲା ବଡ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ସେ ପଜିଟିଭ ଚିହ୍ନଟ ହୋଇଥିଲେ। ଏପ୍ରିଲ 22ରେ ସେ ବୁର୍ଲା ମେଡିକାଲରୁ ଫେରି ଘରେ ସଙ୍ଗରୋଧରେ ରହୁଥିଲେ। ଗତକାଲି ରାତିରେ ତାଙ୍କର ମୃତ୍ୟୁ ଘଟିଥିଲା। ତେବେ ପରିବାର ଲୋକେ ସଂକ୍ରମଣ ଭୟରେ ତାଙ୍କ ପାଖ ମାନିନଥିଲେ। ମୃତଦେହ 8 ଘଣ୍ଟା ଧରି ପଡି ରହିବା ପରେ ଅଙ୍ଗନବାଡି କର୍ମୀ ଆଠମଲ୍ଲିକ ଏନ୍ଏସି ନିର୍ବାହୀ ଅଧିକାରୀଙ୍କୁ ସୂଚନା ଦେଇଥିଲେ। ନିର୍ବାହୀ ଅଧିକାରୀ ସ୍ୱାସ୍ଥ୍ୟ ବିଭାଗକୁ କହିବାରୁ ଅନୁଗୁଳରୁ ସ୍ୱାସ୍ଥ୍ୟ କର୍ମଚାରୀମାନେ ଆସି ଉଜ୍ଜଳା କରଙ୍କ ମୃତଦେହକୁ ସତ୍କାର ପାଇଁ ନେଇଥିଲେ। ଆଠମଲ୍ଲିକ ପ୍ରତିନିଧି ମେହମୁଦ ଖାନ ଆମ ସହିତ ଯୋଡି ହୋଉଛନ୍ତି ଫୋନ ଲାଇନରେ। ମେହମୁଦ, ମୁଁ ଟିକେ ଆପଣଙ୍କଠାରୁ ଜାଣିବାକୁ ଚାହୁଁଛି ପ୍ରକୃତରେ ବର୍ତ୍ତମାନ ଏ ସ୍ଥିତିକୁ ନେଇକି ସେ ଅଞ୍ଚଳରେ ଲୋକମାନେ ଏତେ ଭୟଭୀତ କାହିଁକି? ପ୍ରକୃତରେ ସଚେତନତା କାହିଁ ନାହିଁ? ଏପରିକି ପରିବାର ଲୋକମାନେ ମଧ୍ୟ ସଚେତନ ନୁହନ୍ତି। ପିପିଇ କିଟ୍ ପିନ୍ଧିକି ବା ଆବଶ୍ୟକ ସୁରକ୍ଷା ବ୍ୟବସ୍ଥା ଭିତରେ ପରିବାରର ଯୋଉ ସଦସ୍ୟଙ୍କର ମୃତ୍ୟୁ ଘଟିଲା ତାଙ୍କର ଅନ୍ତିମ ସଂସ୍କାର ତ କରାଯାଇ ପାରିଥାନ୍ତା। ତ ସେମାନେ ଏଭଳି ଏକ ଆଚରଣ କରିବା ପଛର କାରଣ କଣ ଆମେ କହିପାରିବା? ସଚେତନତା ଠିକରେ ନାହିଁ ବୋଲି କହିପାରିବା। ମେହମୁଦଙ୍କ ସହିତ ଯୋଗାଯୋଗ ସମ୍ଭବପର ହେଇପାରୁନି ବର୍ତ୍ତମାନ ପର୍ଯ୍ୟନ୍ତ, କିନ୍ତୁ ନିଶ୍ଚିତ ଭାବେ ଏ ଦିଗ ଉପରେ ଟିକେ ମାନେ ଚିନ୍ତାଜନକ ସ୍ଥିତି ଆସୁଛି। ପ୍ରକୃତରେ ଏଭଳି ଏକ ଚିତ୍ର କାହିଁକି? କୋଉଠି ନା କୋଉଠି ସଚେତନତାର ଅଭାବ ଅନ୍ତତଃ ଏଭଳି ଏକ ପରିସ୍ଥିତି ଆଣୁଛି। ଆତ୍ମୀୟ ସ୍ୱଜନଙ୍କୁ ନିଜ ଲୋକମାନଙ୍କ ଠାରୁ ଦୂରେଇ ନେଉଛି ବା କୌଣସି ଜାଗାରେ ସେମାନେ ମୃତ୍ୟୁ ପରେ ମଧ୍ୟ ଆଗଭର ହଉନାହାନ୍ତି ତାଙ୍କର ସତ୍କାର କରିବା ପାଇଁ। ନିଶ୍ଚିତ ଭାବେ କିନ୍ତୁ ସାଧୁବାଦ ଦେବାକୁ ପଡିବ ଅନ୍ତତଃ ପ୍ରଶାସନିକ ବ୍ୟବସ୍ଥା ଭିତରେ ଯେଉଁମାନେ ସ୍ୱାସ୍ଥ୍ୟକର୍ମୀ ରହିଛନ୍ତି ସେମାନେ ନିରନ୍ତର ଭାବେ ନିଜ କର୍ତ୍ତବ୍ୟ ନିର୍ବାହ କରୁଛନ୍ତି ଏବଂ ଯୋଉ ମୃତ୍ୟୁ ପରେ ସାମାନ୍ୟତମ ସମ୍ମାନ ଜଣାଇବାର ଆବଶ୍ୟକତା ରହିଛି ମୃତଦେହକୁ, ସେଇ କ୍ଷେତ୍ରରେ ସେମାନେ ସହଯୋଗ ଦଉଛନ୍ତି ଏବଂ ଅନ୍ତିମ ସଂସ୍କାର ସମ୍ପନ୍ନ କରାଯାଉଛି।